ଯୁଗରେ ତ ଅବସାନ ହେଇଗଲା ଆଉ ତାଙ୍କ ସ୍ଥାନ ଅପୂରଣ ହେଇଗଲା ସବୁ। ଆମେ ଚାରି ଭାଇ ତିନି ଭାଇ ଚାଲିଗଲେ ମୁଁ ଏକୁଟିଆ ରହିଲି ଛାତ ଉପରୁ ମୁଣ୍ଡ ଉପରୁ ଛାତ ଚାଲିଗଲା ଲାଗୁଛି ଆଉ କ'ଣ କରାଯିବ ଗୋଟେ ଇତିହାସ ସବୁ ଛୋଟ ବଡ଼ ଠାରୁ ଆଜି ପର୍ଯ୍ୟନ୍ତ ସ୍ଥାନ ଅପୂରଣ ହେଇ କ'ଣ କହିବା ଉପର କିଛି ଭାଷା ନାହିଁ କ'ଣ କହିବି କ'ଣ ଜାଣିବାକୁ ଚାହୁଁନି। ଓଡ଼ିଶାର ପାଣି ପବନ ଭୂଗୋଳ ଇତିହାସ ସବୁ ତାଙ୍କ ନକରପଣ ଥିଲା ସବୁ କହୁଥିଲେ ଅଦ୍ଭୁତ ସ୍ମରଣ ଶକ୍ତି ସବୁ ସେ ଚାଲିଗଲେ ତାଙ୍କର ଯୁଗର ଅବସାନ ହେଲା ଭାଇ କିଛି କହିପାରୁନି। ଯେତେବେଳେ ଶୁଣୁଥିଲେ ରଶ୍ମିତାମଙ୍କ ଭାଇ ବାମଙ୍କ ଭାଇ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁପରି ଭାବରେ ଏ ବର୍ତ୍ତମାନ ଏବେ ତାଙ୍କ ବାସଭବନ ଚିତ୍ର ରହିଛି ଅନେକ ବରିଷ୍ଠ ନେତୃତ୍ୱ ଆସୁଛନ୍ତି ଦାମଙ୍କର ଯେଉଁ ଅଭିଜ୍ଞତା ରହିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।